ସମସ୍ତ ଫେସବୁକ୍ ଫ୍ରେଣ୍ଡ ମାନଙ୍କୁ ନମସ୍କାର ବନ୍ଧୁ। ନମସ୍କାର ଦୁଇ ପ୍ରକାର, ଗୋଟେ ପାଦ ଛୁଇଁକି କରାଯାଏ, ଗୋଟେ ହୃଦୟରୁ କରାଯାଏ। ମୁଁ ତ ଆପଣମାନଙ୍କୁ ପାଦ ଛୁଇଁଲା ଭଳି ଯୋଗ୍ୟ ନୁହେଁ, ସେଥିପାଇଁ ମୁଁ ହୃଦୟ ସହିତ ଆପଣମାନଙ୍କୁ ନମସ୍କାର କରୁଛି। ମୁଁ ଆଜି ଗୋଟେ କବିତା କହିବା ପାଇଁ ଯାଉଛି, ସେଇଟା ହୁଏତ ଆପଣମାନଙ୍କ ପାଇଁ କବିତା, ବଟ୍ ମୋ ପାଇଁ ସେ କବିତା ନୁହେଁ, ମୋ ଲାଇଫ୍ ଷ୍ଟୋରି। କବିତାଟାର ନାଁ ହେଉଛି ଯେ ଏମିତି ଭଲ ପାଇଲେ କେମିତି ଯନ୍ତ୍ରଣା ହୁଏ। ଯଦି ଆମେ କାହାକୁ ଭଲ ପାଇବା କେମିତି ଯନ୍ତ୍ରଣା ହେବ, ଯାହାକୁ ଆମେ ଭଲ ପାଉଛନ୍ତି ତାର କ'ଣ ଯନ୍ତ୍ରଣା ହେବ, ସିଏ କ'ଣ ଫିଲ୍ କରିବ। କବିତାଟା କହୁଛି, ଯଦି ଭଲ ଲାଗିବ ଆପଣମାନଙ୍କୁ ଲାଇକ୍ କମେଣ୍ଟ ସେୟାର ସିଓର କରିବେ। ଠିକ, ଫୁଲ ବୋଲି ଭାବି କଣ୍ଟାକୁ ତୋଳିଲେ, ଫୁଲ ବୋଲି ଭାବି କଣ୍ଟାକୁ ତୋଳିଲେ ଫୁଲର ଅବାକି ଭୁଲ, ଫୁଲ ବୋଲି ଭାବି କଣ୍ଟାକୁ ତୋଳିଲେ ଫୁଲର ଅବାକି ଭୁଲ, ଫୁଲ ଯଦି କଣ୍ଟା ଭଳି କଷ୍ଟ ଦିଏ କଣ୍ଟାର ଅବାକି ଭୁଲ। ଫୁଲ ଧରିବାକୁ ଇଚ୍ଛା ହେବ ଯଦି ଆଗେ କଣ୍ଟାର ଆଘାତ ପାଇବ, ଫୁଲ ଧରିବାକୁ ଇଚ୍ଛା ହେବ ଯଦି ଆଗେ କଣ୍ଟାର ଆଘାତ ପାଇବ, କଣ୍ଟାର ଆଘାତ ସହିଯିବ ଯଦି ଫୁଲ ସହ ହେବ ପାବ। ଫୁଲ ସହ କଣ୍ଟା ଜଡ଼ିତ ରହୁଛି, ଫୁଲ ସହ କଣ୍ଟା ଜଡ଼ିତ ରହୁଛି, ଏଇ ତ ଫୁଲର କାହାଣୀ। ଫୁଲ ବୋଲି ଭାବି କଣ୍ଟାକୁ ତୋଳିବ ପାରିବନି କେବେ ଜାଣି, ଫୁଲର ନରମ କଣ୍ଟାର ଆଘାତ କଷ୍ଟ ହେବ ବିଲକୁଲ, ଫୁଲର ନରମ କଣ୍ଟାର ଆଘାତ କଷ୍ଟ ହେବ ବିଲକୁଲ। ସେତେବେଳେ ଫୁଲଟି କହିବ, ଫୁଲ ତୋଳୁଥିଲ କଣ୍ଟା ଲାଗିଗଲା ମୋର ବାକି ଭୁଲ। ବନ୍ଧୁ, ଏମିତି ଭଲ ପାଇଲା ବେଳେ ଦୁଇ ଜଣଙ୍କ ଅନୁମତିରେ ଭଲ ପାଇବାଟା ହେଇଥାଏ। ଗୋଟେ ସାଇଡ଼୍ରୁ କେବେ ପ୍ରେମ ହୁଏ ନା, ଦୁଇ ସାଇଡ଼୍ରୁ ପ୍ରେମ ହୁଏ। ଭଲ ପାଇବାରେ ଏମିତି କିଛି ଗୋଟେ ଅସୁବିଧା ଯଦି କ୍ରିଏଟ୍ ହେଇଗଲା, ଫୁଲ ଭଳି ସେ ଝିଅ ବି କହିବ, ତମେ ଭଲ ପାଉଥିଲ, ଭୁଲ ତମେ କଲ, ମୋର କ'ଣ ଭୁଲ, ତମେ ଦୂରେଇ ଯାଅ। ସେତେବେଳେ କେଉଁଭଳି କଷ୍ଟ ହୁଏ, ଯଦି ବି ଆପଣମାନେ କାହାକୁ ଭଲ ପାଇଥିବେ ତାହେଲେ ନିଶ୍ଚିତ ବୁଝିପାରିବେ ମୋ ଫିଲିଙ୍ଗସ୍କୁ। ମୁଁ ବି ସେମିତି ଭଲ ପାଉଛି ଜଣଙ୍କୁ, କିନ୍ତୁ ସିଏ ମୋତେ ସବୁବେଳେ କଣ୍ଟା ବୋଲି ଭାବୁଛି। ଦେଖିବା କ'ଣ ହେଉଛି, କାହା ଭାଗ୍ୟରେ କ'ଣ ଅଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।